ଆମେ ଯେଉଁ ଦୈନିକ ମଜୁରୀ ପାଉଛନ୍ତି, ମଜୁରିଆ ମାନଙ୍କର ଦରମା 330 ଟଙ୍କାରୁ ଆମର କମ୍ 217 ହିସାବରେ ଆମେ ପାଉଛୁ। ତେଣୁକରି ଆମର ଦାବି ରହିଛି, ଆମକୁ ମଧ୍ୟ ଇନିସିଆଲ ଆପଏଣ୍ଟେସ୍ ମାଧ୍ୟମରେ ଆମକୁ ଅନ୍ତର୍ଗତ କରନ୍ତୁ, ଆମର ମଧ୍ୟ ତା ଅନୁସାରେ ବେତନ ବୃଦ୍ଧି କରନ୍ତୁ। ଓଡ଼ିଶା ଶିକ୍ଷକ କନିଷ୍ଠ ଶିକ୍ଷକ ସଂଘ ପକ୍ଷରୁ ଆଜି ଗଜପତି ଜିଲ୍ଲା ଶାଖା ପକ୍ଷରୁ ମଧ୍ୟ ଜିଲ୍ଲାପାଳଙ୍କୁ ମଧ୍ୟ ଗୋଟିଏ ଦାବିପତ୍ର ଦିଆଯିବ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ଦାବିପତ୍ର ଦିଆଯିବ। ଆମେ ବର୍ତ୍ତମାନ ଅଛୁ, ପ୍ରଥମେ ମୁଁ ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେଉଁଭଳି ଭାବରେ ଶିକ୍ଷକମାନେ ବର୍ଷା ଝିପିଝିପିଆ ବର୍ଷା ମଧ୍ୟ ହେଉଛି, ତଥାପି ଶିକ୍ଷକମାନେ ସେମାନଙ୍କ ଦାବି ପାଇଁ ଜୋର ଧରି ଜିଲ୍ଲା ଶିକ୍ଷା ବିଭାଗ ଅଧିକାରୀଙ୍କୁ ମଧ୍ୟ ଦେଇଛନ୍ତି। ତା ପରବର୍ତ୍ତୀ ସମୟରେ ଯେଉଁ ରାଲି ଆପଣ ଦେଖୁଛନ୍ତି, ସେ ରାଲିରେ ଏମାନେ ସିଧା ଚାଲି ଚାଲି ଯିବେ, ଜିଲ୍ଲାପାଳଙ୍କ ପାଖକୁ ମଧ୍ୟ ସେମାନଙ୍କ ଦାବିପତ୍ର ଜଣାଇବେ। କ'ଣ ଆପଣଙ୍କ ମୁଖ୍ୟ ଦାବି କ'ଣ ଅଛି? କ'ଣ ସାର୍, ପୂର୍ବ କ୍ୟାବିନେଟ୍ ବୈଠକରେ ଯେଉଁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି, କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟମାନଙ୍କୁ ଇନିସିଆଲ ଆପଏଣ୍ଟେସ୍ ମାଧ୍ୟମରେ ତାଙ୍କର ହାଫ୍ ସାଲେରୀରୁ ପ୍ରଥମେ ଆରମ୍ଭ କରିବେ, ସେଥିରେ ଆମର ଯେଉଁ ଶିକ୍ଷକ ଜାତୀୟ ଶିକ୍ଷକ ଆମର କର୍ମୀମାନେ ଅଛନ୍ତି କଣ୍ଟ୍ରାକ୍ଚୁଆଲ ରହି ମଧ୍ୟ ସେମାନଙ୍କୁ ତାଙ୍କର ଯେଉଁ ବୈଠକରେ ନିଷ୍ପତ୍ତି ନେଇଥିବା ଇନିସିଆଲ ଆପଏଣ୍ଟେସ୍ରେ ଇନକ୍ଲୁଡ଼ କରିନାହାନ୍ତି, ଅନ୍ତର୍ଗତ ନ କରିଥିବାରୁ ଆମେ ଯେଉଁ ଦୈନିକ ମଜୁରୀ ପାଉଛନ୍ତି, ମଜୁରିଆମାନଙ୍କର ଦରମା 330 ଟଙ୍କାରୁ ଆମର କମ୍ 217 ହିସାବରେ ଆମେ ପାଉଛୁ। ତେଣୁକରି ଆମର ଦାବି ରହିଛି, ଆମକୁ ମଧ୍ୟ ଇନିସିଆଲ ଆପଏଣ୍ଟେସ୍ ମାଧ୍ୟମରେ ଆମକୁ ଅନ୍ତର୍ଗତ କରନ୍ତୁ, ଆମର ମଧ୍ୟ ତା ଅନୁସାରେ ବେତନ ବୃଦ୍ଧି କରନ୍ତୁ। ସାର୍ ଦେଖନ୍ତୁ, ଆମେ ହେଉଛୁ ଗୋଟେ ଅତି କୁଶଳୀ ଆମେ ଶ୍ରମିକ, ଯେହେତୁ ଆମର ଦରମାଟା ଆମେ ଯେହେତୁ ଶିକ୍ଷକ ଜଣେ, ତ ଆମେ ହିଁ ଆଗାମୀ ଦିନର ନାଗରିକକୁ ଗଢ଼ୁଛୁ, କିନ୍ତୁ ଆମର ଦରମାଟା ମାନେ ଜଣେ ଶ୍ରମିକ ଯିଏ ମୂଲ ଲାଗି ମାନେ କାମ କରୁଛି, ସେ ଘର ପୋଷୁଛି, ସେ ବି ତାର ଦରମା ବି ଆମଠୁ ଅଧିକ ମାସିକ ଦରମା, କିନ୍ତୁ ଆମର ମଧ୍ୟ ସେତିକି ମଧ୍ୟ ଆମର ଦରମା ନାହିଁ। ତ ସରକାର କ'ଣ ରାଣ ଖାଇଛନ୍ତି କି? ଆମେ ଯେତିକି ମାନେ ଆମେ ଚାକିରି ପାଇଁ ମଧ୍ୟ ଏବେ ସିଟି ବିଏଡ଼୍ କରିକି ବସିଲୁ, ଚାକିରି ପାଇଁ ମଧ୍ୟ ରାଜରାସ୍ତାରେ ବସିବୁ, ଦରମା ପାଇଁ ମଧ୍ୟ ରାଜରାସ୍ତାରେ ବସିବୁ, ଆମର ସବୁ ସୁବିଧା କେବେ ରାଜରାସ୍ତାରେ ହିଁ ବସିବାକୁ ପଡ଼ିବ ଆମକୁ? ଆମେ କ'ଣ ଏତେ ମାନେ ନିମ୍ନ ଶ୍ରେଣୀରୁ ହେଇଗଲୁ? ମାନେ ସମାଜରେ ଆମର ଆଉ ରେସ୍ପେକ୍ଟ ନାହିଁ। ଗୋଟିଏ କଥା ଯଦି କହିବା, ଶିକ୍ଷକମାନେ ଯେଉଁ ଶିକ୍ଷକମାନେ ପିଲାମାନଙ୍କୁ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଢ଼ନ୍ତି, ସେମାନେ ଏଇ ରାଜରାସ୍ତାରେ ହୋଲି ରାଜ୍ୟ ସରକାରଙ୍କୁ ଦାବି କରିବା, ଦାବିପତ୍ର ଦେବା କେତେ ଦୂର ଯୁକ୍ତିଯୁକ୍ତ? ସେଇଟା ତ ଲଜ୍ଜାଜନକ ସାର୍, ବୁଝିଲେ ନା? କେଉଁ ରାଷ୍ଟ୍ରରେ ମାନେ କେଉଁ ବି ଜିଲ୍ଲା ଦେଖନ୍ତୁ, ଆମର କେଉଁ ବି ଆମର ରାଜ୍ୟ ଦେଖନ୍ତୁ, କେଉଁ ରାଜ୍ୟରେ ଏମିତି ହେଉନି। ଆଗାମୀ ଦିନରେ ପଦକ୍ଷେପ କ'ଣ ରହିବ? ଆଗାମୀ ଦିନରେ ଆମ ପଦକ୍ଷେପ ରହିବ ସାର୍, ଏବେ ତ ଆମେ ଆମର ଜିଲ୍ଲାପାଳ ସାର୍ଙ୍କୁ ଦେଲୁ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ଆମ ଦାବିପତ୍ରଟା ଜଣାଇଲୁ। ଆଗାମୀ ଦିନରେ ଯଦି ସେମାନେ କଥାଟା ପହଞ୍ଚାଇ ପାରୁନାହାନ୍ତି କିମ୍ବା ପହଞ୍ଚିଲେ ମଧ୍ୟ ରାଜ୍ୟ ସରକାର ଚେଉନାହାନ୍ତି, ଦେନ୍ ଆମର ରହିବ ସାର୍, ଆମେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ। ନିଶ୍ଚିତ ଭାବରେ ଯେଉଁ ଶିକ୍ଷକମାନେ ପିଲାମାନଙ୍କ ଭବିଷ୍ୟତ ଗଢ଼ନ୍ତି, ସେହି ଶିକ୍ଷକମାନେ ଆଜି ରାଜରାସ୍ତାରେ ଆସିଛନ୍ତି ଏବଂ ସେମାନଙ୍କ ଦାବିପତ୍ର ଜିଲ୍ଲା ପ୍ରଶାସନଙ୍କ ପାଖରେ ଏବଂ ଜିଲ୍ଲା ଶିକ୍ଷା ବିଭାଗ ପହଞ୍ଚୁଛନ୍ତି। ଯଦି ଆଗାମୀ ଦିନରେ ଏମାନଙ୍କ ଦାବି ପୂରଣ ଯଦି ନ ହୁଏ, ତାହେଲେ ପୁଣି ଥରେ ରାଜରାସ୍ତାକୁ ଆସିବେ କହି ଚେତାବନୀ ମଧ୍ୟ ଦେଇଛନ୍ତି। ଗଜପତିରୁ କ୍ୟାମେରାମ୍ୟାନ୍ ହେମନ୍ତଙ୍କ ସହ ଜିତେନ୍ଦ୍ର ବାରିକ, ଅର୍ଗସ୍ ନ୍ୟୁଜ୍।